ଦେଖନ୍ତୁ, ତିନି ଜଣ ପୋଲିସ ଉପସ୍ଥିତ ରହିଥିଲେ। ସେମାନେ ଆମର ଯେତେବେଳେ ଲାଇଭ ହେଲା ସେତେବେଳେ ଆଉ ଜଣେ ପୋଲିସକୁ ରଖି ସେମାନେ ଭିତରକୁ ପଳେଇଲେ। ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ, ଏକ ଦୁଇ ତିନି ଚାରି ପାଞ୍ଚ କରି ଗଣିକିରି ନଉଛନ୍ତି। ଏବଂ କଣ କହିବା, ମୁଁ ଗୋଟେ କଥା ବୁଝିପାରୁନି ଆଜ୍ଞା, ଜଗନ୍ନାଥ ତ ଜଗତର ନାଥ, ପୁଣି କେବଳ ପୁରୀ ମାନଙ୍କୁ ପୁରୀବାସୀ ଯୋଉ ତାଙ୍କ ମାନେ ଛୋଡ଼ିଦେଇଛି ଜଗତର ନାଥ, ପୁରୀବାସୀ ନୁହଁ, ପଦା ଲୋକ, ଓଡ଼ିଆ ଲୋକ କେହି ନୁହନ୍ତି ଆଜ୍ଞା। ଆପଣ ପଚାରି ପାରନ୍ତି, କେହି ଓଡ଼ିଆ ନୁହନ୍ତି, ଯୋଉଠି ଅଣ ଓଡ଼ିଆ ମାନଙ୍କୁ ଯାଇପାରୁଛନ୍ତି ସେମାନେ ଓଡ଼ିଆ ମାନଙ୍କୁ କଣ ଆପଣ ଭାବନ୍ତି କଥାଟା? ପଇସା ଦେବେନି? ପଇସା ନାହିଁ, ଆମେ ଗରିବ ଲୋକ ଯାଇଛୁ ଆଜ୍ଞା, ପଇସା କୋଉଠୁ ଆଣିବୁ? ସବୁଠୁ ବଡ କଥା ହେଲା, ମୁଁ ସୂଚନା ଦେବାକୁ ଚାହିଁବି ଯେ ଗୋଟେ ନିୟମ କରାଯାଉ, ଯଦି ଯାତ୍ରୀ ଗୁମାସ୍ତା କିମ୍ବା ପଣ୍ଡା ମାନେ ନେବେ, ଚାରି ଜଣ କି ପାଞ୍ଚ ଜଣ ନେବେ, ଯିଏ ଏଠି ଆସୁଛନ୍ତି ତାଙ୍କୁ ଏଇ ବାଟେ ଗଣି ଗଣି କରି ଛାଡ଼ି ଦଉଛନ୍ତି।